ଦିଲ୍ଲୀରେ ବିଧାୟକଙ୍କ ଭତ୍ତା ବଣ୍ଟନ। କୋଭିଡ୍ ଲହର ଜନଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଛି। ଜୀବନ ଜୀବିକା ଉପରେ ଏହାର ପ୍ରଭାବ ସର୍ବାଧିକ। କୋଭିଡ୍ ପରିସ୍ଥିତିରେ ଲୋକଙ୍କ ଉନ୍ନତି ପାଇଁ ଗଞ୍ଜାମ ଜିଲ୍ଲା କଦଳା ବିଜ୍ଞାନ ଅଞ୍ଚଳ ପରିଷଦର କଲ୍ୟାଣ ମଣ୍ଡପ ପରିସରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ପ୍ରାୟ 80 ଜଣ ହିତାଧିକାରୀଙ୍କୁ ମଧୁବାବୁ ବାର୍ଦ୍ଧକ୍ୟ ଭଳି ବିଭିନ୍ନ ଭତ୍ତା ବଣ୍ଟନ କରାଯାଇଛି। ଏଥିସହ ଏହି କାର୍ଯ୍ୟକ୍ରମ ଅବସରରେ ବିଧାୟିକା ସମସ୍ତଙ୍କୁ ଟିକା ଦେବା ପାଇଁ ସଚେତନ କରିବା ସହ ମାସ୍କ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, କନିଷ୍ଠ ଯନ୍ତ୍ରୀ ଯତୀନ୍ଦ୍ର ମୋହନ ବେହେରାଙ୍କ ସମେତ ଏନ୍ଏସ୍ସିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କୋଦଳରୁ ସୂର୍ଯ୍ୟନାରାୟଣ ପଡ଼ୁଙ୍କ ରିପୋର୍ଟ ଆମ ଟିଭି।